ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ଷିତୀଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖିବା ସରସ୍ୱତୀ ପୂଜା କାହିଁକି ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସରସ୍ୱତୀ ପୂଜା କାହିଁକି ପାଳନ କରାଯାଏ? ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି ସରସ୍ୱତୀ ପୂଜା କାହିଁକି ପାଳନ କରାଯାଏ। ପ୍ରଥମେ ଜ୍ଞାନ ଓ ବୁଦ୍ଧି ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ତାଙ୍କୁ ପୂଜା କଲେ ମନୁଷ୍ୟର ବୁଦ୍ଧି ବିକାଶ ହୁଏ। ଦ୍ୱିତୀୟରେ କହିପାରିବା ଶିକ୍ଷାର ସଫଳତା ପାଇଁ। ଛାତ୍ରଛାତ୍ରୀମାନେ ପଢ଼ାରେ କେମିତି ଭଲସେ କରିପାରିବେ, ଭଲ ପାଠ ପଢ଼ିପାରିବେ ଆଉ ଭଲସେ ପାଠ ଗୁଡ଼ାକ ମନେ ରଖିପାରିବେ ଆଉ ଏକାଗ୍ରତା କେମିତି ହେଇପାରିବ, ତା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ପୂଜା କରିଥାନ୍ତି। ଆଉ କହିପାରିବା କଳା ଓ ସଂସ୍କୃତିର ସମ୍ମାନ ପାଇଁ। ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ସାହିତ୍ୟ ଆଦି କଳାର ଉନ୍ନତି ପାଇଁ ମଧ୍ୟ ମା ସରସ୍ୱତୀଙ୍କୁ ସ୍ମରଣ କରାଯାଇଥାଏ। ଆଉ କହିପାରିବା ଅଜ୍ଞାନରୁ ଜ୍ଞାନକୁ ଯିବା ପାଇଁ। ଏହି ସମାଜରେ ଆମକୁ ଅନ୍ଧକାର ଛାଡ଼ି ଆଲୋକ ଦିଗରେ କେମିତି ଆଗେଇବାର ଅଛି, ତା ପାଇଁ ମଧ୍ୟ ପ୍ରେରଣା ଦେଇଥାଏ। ଏବେ ଚାଲନ୍ତୁ ଜାଣିବା ମା ସରସ୍ୱତୀଙ୍କର ପୌରାଣିକ କଥା କ'ଣ ରହିଛି। ପୌରାଣିକ କଥା ଅନୁସାରେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି ଲେଖୁଥିଲେ, ସେତେବେଳେ ସଂସାରରେ କିଛି ଶବ୍ଦ ଶୁଭୁନଥିଲା। ଏହା ଦେଖି ଭଗବାନ ବ୍ରହ୍ମା ନିଜ କମଣ୍ଡଳରୁ ଜଳ ବାହାର କରି ପୃଥିବୀ ଉପରେ ସିଞ୍ଚନ କରିଥିଲେ। ଏହି ଜଳ ବିନ୍ଦୁରୁ ମା ସରସ୍ୱତୀ ଆବିର୍ଭାବ ହୋଇଥିଲେ, ଯାହାଙ୍କ ଚାରି ହାତରେ ବୀଣା, ପୁସ୍ତକ, ସ୍ଫଟିକମାଳା ଆଉ ବରମୁଦ୍ରା ଥିଲା। ବ୍ରହ୍ମାଙ୍କ ଅନୁରୋଧରେ ମା ସରସ୍ୱତୀ ଯେତେବେଳେ ବୀଣା ବଜାଇଥିଲେ, ସେତେବେଳେ ସାରା ସଂସାରକୁ ସ୍ୱର ମିଳିଥିଲା। ସେହି ଦିନଟି ଥିଲା ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ସେହି ତିଥିକୁ ହିଁ ମା ସରସ୍ୱତୀଙ୍କ ଜନ୍ମ ଆଉ ଜ୍ଞାନର ଆବିର୍ଭାବ ଭାବେ ପାଳନ କରାଯାଇଥିଲା। ଆପଣମାନେ ଜାଣିଥିବେ, ଓଡ଼ିଆ ପରମ୍ପରାରେ ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ ମଧ୍ୟ ହୋଇଥାଏ। ଶେଷରେ ଆମେ ଏତିକି କହିପାରିବା, ବସନ୍ତ ପଞ୍ଚମୀ ଆମକୁ ଶିକ୍ଷା ଦିଏ ଯେ ସଂସାରରେ ଜ୍ଞାନ ଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକିରେ ଆଜିର ଭିଡ଼ିଓ ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।